ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡେଟ୍ ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏଥିରେ ଓଡ଼ିଶା ପୋଲିସ ତରଫରୁ ବହୁତ ସାରା ପୋଷ୍ଟ ବାହାରିଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବଡ଼ଦିନର ଶୁଭେଚ୍ଛା ଓ ଅଭିନନ୍ଦନ। ସୋ ଆଉ ଦିନ କରି ଚାଲନ୍ତୁ, ଷ୍ଟାର୍ଟ କରିବା। ବନ୍ଧୁ ଦେଖନ୍ତୁ, ଏଇ ରହିଛି ଆପଣଙ୍କ ଡିଟେଲ୍ ନୋଟିଫିକେସନ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ। ଆପଣ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଅଳ୍ପ ବିଦ୍ୟା ପରି ଅଳ୍ପ ଅଳ୍ପ ଜ୍ଞାନ ମଧ୍ୟ ଆପଣଙ୍କୁ ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ଭୟଙ୍କର ହୋଇପାରେ। ସୋ ଷ୍ଟାର୍ଟ କରନ୍ତୁ, ଦେଖିବା କ'ଣ କ'ଣ ରହିଛି ଆପଣଙ୍କୁ ଦେଖନ୍ତୁ। ଆପଣଙ୍କର ପୋଷ୍ଟ ଅନଲାଇନ୍ ଆପ୍ଲିକେସନ୍ ରହିଛି ଏବଂ ଅଫଲାଇନ୍ ଆପଣ ଏଥିରେ ଆବେଦନ କରିପାରିବେ ନାହିଁ, କେବଳ ଅନଲାଇନ୍ ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କୁ ଇଲିଜିବିଲିଟି ପୋଷ୍ଟ ପାଇଁ ଆପଣଙ୍କୁ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଡିଟେଲ୍ସ ଆପଣଙ୍କୁ ଯିବାକୁ ପଡ଼ିବ, ଦେନ୍ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କୁ କୌଣସି ଫିଜିକାଲ କପି ଆପଣଙ୍କୁ ପଠାଇବାକୁ ପଡ଼ିବ ନାହିଁ। ଯାହା ବି ଆପଣଙ୍କ ସ୍କାନ୍, ଫଟୋଗ୍ରାଫ୍ ଏବଂ ସିଗ୍ନେଚର୍ ରହିଛି ସେସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଅନଲାଇନ୍ରେ। ଏବଂ ଯେତେବେଳେ ଆପଣଙ୍କର ସାଇକୋଲୋଜି ଟେଷ୍ଟ ହେବ, ସେତେବେଳେ ଆପଣଙ୍କୁ ବହୁତ ପ୍ରକାର ଆପଣଙ୍କର ଟେଷ୍ଟ ରହିଛି, ଯେଉଁକି ଫିଜିକାଲ, ମେଡ଼ିକାଲ ଏବଂ ରିଟିନ୍ ଟେଷ୍ଟ ମଧ୍ୟ ରହିଛି। ସେତେବେଳେ ଲାଷ୍ଟରେ ଆପଣଙ୍କର ଯେତେବେଳେ ସାଇକୋଲୋଜିକାଲ ଟେଷ୍ଟ ହେବ, ସେତେବେଳେ ଆପଣଙ୍କୁ ସବୁକିଛି ଆପଣଙ୍କ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ ଆଡ଼ମିସନ୍ ଲେଟର୍ ଯାହାକି ଆପଣଙ୍କର ରହିବ ଆଡ଼ମିଟ୍ କାର୍ଡ଼, ସେଇଟା ଆପଣଙ୍କୁ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ପ୍ରିଣ୍ଟ କରିବାକୁ ପଡ଼ିବ। ଏବଂ କୌଣସି ଲେଟର୍ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ପଠାଯିବ ନାହିଁ। ଦେଖନ୍ତୁ କେତେ ପ୍ରକାର ପୋଷ୍ଟ ରହିଛି। ଦେଖନ୍ତୁ, ଏସ୍ଆଇ ଅଫ୍ ପୋଲିସରେ ଆପଣଙ୍କର ରହିଛି ଏସ୍ସି, ଏସ୍ଟି, ଏସ୍ସିବିସି, ଓବିସି, ସରି ଓବିସିମାନଙ୍କ ପାଇଁ ନାହିଁ, ଜେନେରାଲମାନଙ୍କ ପାଇଁ ଅଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଛି, ଯେଉଁଥିରେ କି ଓମେନ୍ ମଧ୍ୟ ଏଥିରେ ଆବେଦନ କରିପାରିବେ। ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରିର ପୋଷ୍ଟ ମଧ୍ୟ ରଖାଯାଇଛି, ଯାହାକି ରିଜର୍ଭେସନ୍ରେ। ଦେନ୍ ଷ୍ଟେସନ୍ ଅଫିସର ରହିଛି ଫାୟାର୍ ସର୍ଭିସ୍ ପାଇଁ, ଏସ୍ସି, ଏସ୍ଟି, ଏସ୍ସିବିସି ପାଇଁ ରଖାଯାଇନି କିଛି ପୋଷ୍ଟ ନାହିଁ, ଜେନେରାଲ 7ଟା ପୋଷ୍ଟ ଅଛି, ଟୋଟାଲି 13ଟା ପୋଷ୍ଟ। ଏବଂ ଏସ୍ଆଇ ଅଫ୍ ପୋଲିସ ଟୋଟାଲି, ଏସ୍ଆଇ ପୋଲିସ ଏବଂ ଷ୍ଟେସନ୍ ଅଫିସରରେ ଟୋଟାଲି ଆପଣଙ୍କର 2ଟା ପୋଷ୍ଟ ମିଶିଲେ ଆପଣ ପାଖାପାଖି 60 ପୋଷ୍ଟ ଆପଣଙ୍କର ରହୁଛି। ଏବଂ ଓମେନ୍ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ଷ୍ଟେସନ୍ ଅଫିସରର ପୋଷ୍ଟ ନାହିଁ। ଏଥିରେ କେତେ କେତେ ବର୍ଷର ପିଲା ଆପ୍ଲାଏ କରିପାରିବେ, 21ରୁ 25 ବର୍ଷ ହୋଇଥିବ। ଏବଂ ଏସ୍ସି, ଏସ୍ଟି, ଏସ୍ସିବିସି ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଥିରେ କି ଏକ୍ ସର୍ଭିସମ୍ୟାନ୍ ମଧ୍ୟ ଯାଇପାରିବେ। ଦେଖନ୍ତୁ, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ସମସ୍ତେ ଆପଣ ଚାହୁଁଥିବେ କ'ଣ କ୍ୱାଲିଫିକେସନ୍ ଦରକାର, ଯେଉଁଥିରେ ଦରକାର ଗ୍ରାଜୁଏଟ୍ ଡିଗ୍ରୀ, ଏନି ଡିସିପ୍ଲିନ୍ ଏବଂ ଯେକୌଣସି ରେକୋନାଇଜ୍ ୟୁନିଭର୍ସିଟିରୁ ଆପଣ ଏଥିରେ କରିଥିଲେ, ଏଥିରେ ଆବେଦନ କରିପାରିବେ। ଏବଂ ଯେଉଁମାନେ ରହୁଛନ୍ତି ଷ୍ଟେସନ୍ ଅଫିସର୍ରେ, ଆପଣ ଫାୟାର୍ ସର୍ଭିସ୍ରେ ଆପଣଙ୍କର ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ସାଇନ୍ସ ଅର୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଆପଣ ହୋଇଥିବା ନିହାତି ଦରକାର। ଦେଖନ୍ତୁ ଆପଣଙ୍କର କ'ଣ ରହିଛି କ୍ୟାଣ୍ଡିଡେଟ୍ କଣ୍ଡିସନ୍ ଅଫ୍ ସର୍ଭିସ୍ ରହିଛି, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଏଥିରେ ସର୍ଭିସ୍ ରହିବ। ଏବଂ ରେମୁନେସନ୍ ଆପଣଙ୍କର କ'ଣ କ'ଣ ରହିଛି, 16,880 ଟଙ୍କା ଆପଣଙ୍କୁ ମନ୍ଥଲି ମିଳିବ ଏବଂ ଅନ୍ୟାନ୍ୟ ଆପଣଙ୍କର ଆଲାଉନ୍ସ ମଧ୍ୟ ମିଳିବ। ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଆପଣଙ୍କର ଫାର୍ଷ୍ଟ ରହିଛି ପ୍ରିଲିମ୍ କରାଯିବ, ଦେନ୍ ଫିଜିକାଲ୍ କରାଯିବ, ଫିଜିକାଲ୍ ଟେଷ୍ଟ ପରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ କରାଯିବ, ମେନ୍ ପରେ କ୍ୱାଲିଫାଇ କଲା ପରେ ଆପଣଙ୍କର ଏନ୍ସି ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, ସେଥିରେ ମଧ୍ୟ ଆପଣଙ୍କୁ କିଛି ଏକ୍ସଟ୍ରା ଆପଣଙ୍କର ଦିଆଯାଏ, ଆପଣଙ୍କୁ ମାର୍କ ଯେଉଁଟା କନସେସନ୍ ଦିଆଯାଏ ସେଇଟା ଆପଣଙ୍କୁ ଦିଆଯିବ। ଏବଂ ଭାଇବା ଲାଷ୍ଟ ଆପଣ ଭାଇବା ଆଉ କମ୍ ଫିଜିକାଲ ସରି ସାଇକୋଲୋଜିକାଲ ଟେଷ୍ଟ ଆପଣ ଯେଉଁ ହେଉଛି, ସାଇକୋଲୋଜିକାଲ ଟେଷ୍ଟ ଆପଣ ଭରି ଇମ୍ପୋର୍ଟାଣ୍ଟ, ସେଇଟା ଆପଣଙ୍କର ଟେଷ୍ଟ କରାଯିବ। ଏବଂ ଏଥିରେ ଏକ୍ଜାମିନେସନ୍ ଫି ରହିଛି 200 ଟଙ୍କା ଏବଂ ଏସ୍ସି, ଏସ୍ଟି ପିଲାମାନେ ଏଥିରେ କୌଣସି ଫି ଦେବେ ନାହିଁ। ଏବଂ ଆପଣ କେମିତି ଆବେଦନ କରିପାରିବେ, www.ossc.gov.in ରେ ଆପଣ ଏଥିରେ ଆବେଦନ କରିପାରିବେ। ସୋ ଅଲ୍ ଦ ବେଷ୍ଟ, ଥ୍ୟାଙ୍କ ୟୁ।